ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି କର୍ଣ୍ଣାଟକର ଏମିତି ଏକ ସତ୍ୟ ଘଟଣା, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। କେମିତି ଜଣେ ପତ୍ନୀ ନିଜ ସ୍ୱାମୀର ମୃତ୍ୟୁକୁ ହୃଦଘାତ ବୋଲି କହି ସମସ୍ତଙ୍କୁ ଭୁଆଁ ବୁଲାଇଥିଲା, କିନ୍ତୁ ଗୋଟିଏ ଭୁଲ ସବୁ ସତ ସାମ୍ନାକୁ ଆଣିଦେଲା। ଘଟଣାଟି ଘଟିଥିଲା କର୍ଣ୍ଣାଟକର ତୁମାକୁରୁ ଜିଲ୍ଲାରେ। ପାରମେଶ ନାମକ ଜଣେ ବ୍ୟକ୍ତିଙ୍କର ହଠାତ୍ ମୃତ୍ୟୁ ହୋଇଗଲା। ତାଙ୍କ ପତ୍ନୀ ଆଶା ସମସ୍ତଙ୍କୁ କହିଲେ କି ପାରମେଶଙ୍କ ହୃଦଘାତ ବା ହାର୍ଟ ଆଟାକ୍ ଯୋଗୁଁ ମୃତ୍ୟୁ ହୋଇଛି। ପରିବାର ଲୋକେ ମଧ୍ୟ ଏହାକୁ ବିଶ୍ୱାସ କରି ଶବ ସତ୍କାର କରିଦେଲେ। କିନ୍ତୁ ପାରମେଶଙ୍କ ମୃତ୍ୟୁର ମାତ୍ର 2 ଦିନ ପରେ ଆଶା ହଠାତ୍ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଲେ। ଏହି କଥା ପାରମେଶଙ୍କ ମାଙ୍କ ମନରେ ସନ୍ଦେହ ସୃଷ୍ଟି କଲା। ସେ ଭାବିଲେ, ଯେଉଁ ସ୍ତ୍ରୀର ସ୍ୱାମୀ ମରିବାର ମାସେ ବି ହୋଇନି, ସେ ଏତେ ଶୀଘ୍ର ବିବାହ କେମିତି କରିପାରୁଛି? ଜଣେ ସ୍ତ୍ରୀ ଯିଏ ସାତ ଜନ୍ମର ସାଥୀ ବୋଲି କୁହାଯାଏ, ସେ କେମିତି କେବଳ ନିଜର ସ୍ୱାର୍ଥ ପାଇଁ ଏତେ ବଡ଼ ପଦକଡ଼ ପଦକ୍ଷେପ ନେଇପାରିଲା? ଆଜି ଆଶା ଏବଂ ତାଙ୍କ ପ୍ରେମିକ ଜେଲ୍ ଭିତରେ। ବନ୍ଧୁଗଣ, ସତ୍ୟ ଯେତେ ଲୁଚେଇଲେ ବି ଦିନେ ନା ଦିନେ ସାମ୍ନାକୁ ଆସେ। ପାରମେଶଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ଆଶା ଏବଂ ତାଙ୍କ ପ୍ରେମିକ ନବୀନଙ୍କ ମଧ୍ୟରେ ଅହୋରାତ୍ର କଥାବାର୍ତ୍ତା ଚାଲିଥିଲା। ପୋଲିସ ଯେତେବେଳେ ସେମାନଙ୍କର କଲ୍ ଡିଟେଲ୍ ରେକର୍ଡ, ସିଡିଆର୍ ଯାଞ୍ଚ କଲା, ଜଣାପଡ଼ିଲା ଯେ ହତ୍ୟାକାଣ୍ଡ ଘଟିଥିବା ରାତିରେ ମଧ୍ୟ ସେମାନେ ଅନେକ ଥର କଥା ହୋଇଥିଲେ ଏବଂ ନବୀନଙ୍କ ଲୋକେସନ ପାରମେଶଙ୍କ ଘର ପାଖରେ ଥିଲା। ସାଧାରଣତଃ ହୃଦଘାତରେ ମୃତ୍ୟୁ ହେଲେ ଶରୀରରେ କୌଣସି ଚିହ୍ନ ନଥାଏ। କିନ୍ତୁ ପାରମେଶଙ୍କ ମାଙ୍କ ଜିଦ୍ ଯୋଗୁଁ ଯେତେବେଳେ 2 ଦିନ ପରେ ପୁଣି ଥରେ ଯାଞ୍ଚ ହେଲା, ଡାକ୍ତରୀ ରିପୋର୍ଟରୁ ଜଣାପଡ଼ିଲା ଯେ ତାଙ୍କ ଫୁସ୍ଫୁସରେ ଅମ୍ଳଜାନର ଅଭାବ ହୋଇଥିଲା, ଯାହା ପ୍ରମାଣ କଲା ଯେ ତାଙ୍କୁ ତକିଆରେ ଚାପି ମରାଯାଇଛି। ଏହି ଘଟଣାର ସବୁଠାରୁ ଦୁଃଖଦ ବିଷୟ ହେଲା, ପାରମେଶ ଏବଂ ଆଶାଙ୍କର ଛୋଟ ପିଲାମାନେ ଅଛନ୍ତି। ମା ଜେଲକୁ ଗଲା ପରେ ଏବଂ ବାପା ଆରପାରିକୁ ଚାଲିଗଲା ପରେ ସେହି ପିଲାମାନେ ଏବେ ଅସହାୟ ହୋଇପଡ଼ିଛନ୍ତି। ଏହି ଘଟଣାର ସବୁଠାରୁ ଦୁଃଖଦ ବିଷୟ ହେଲା, ପାରମେଶ ଏବଂ ଆଶାଙ୍କର ଛୋଟ ପିଲାମାନେ ଅଛନ୍ତି। ମା ଜେଲକୁ ଗଲା ପରେ ଏବଂ ବାପା ଆରପାରିକୁ ଚାଲିଗଲା ପରେ ସେହି ପିଲାମାନେ ଏବେ ଅସହାୟ ହୋଇପଡ଼ିଛନ୍ତି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ଏମିତି ଆହୁରି ମିଷ୍ଟ୍ରି ଷ୍ଟୋରିଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାବିଥିଲା ସେ ବହୁତ ଚାଲାକ। ସେ ଭାବିଥିଲା ପୋଲିସ, କାନୁନ ଏବଂ ସମାଜର ଆଖିରେ ଧୂଳି ଦେଇ ସେ ଖସିଯିବ। ସ୍ୱାମୀର ହତ୍ୟାକୁ ହୃଦଘାତର ରୂପ ଦେଇ ସେ ନିଜର ଏକ ନୂଆ ଦୁନିଆ ଗଢ଼ିବାକୁ ସ୍ୱପ୍ନ ଦେଖୁଥିଲା। କିନ୍ତୁ ସେ ଗୋଟିଏ କଥା ଭୁଲି ଯାଇଥିଲା, ଅପରାଧୀ ଯେତେ ବି ଶକ୍ତିଶାଳୀ ହେଉନା କାହିଁକି, ପାପର ଘଡ଼ି ଦିନେ ନା उसी ଦିନେ परिवार ପୂର୍ଣ୍ଣ के ହୁଏ। भीतर रची କାହିଁକି गई ନା साजिश का ଦୁନିଆରେ ଏମିତି शिकार बन चुका କୌଣସି था, କୌଣସି लेकिन ପରଫେକ୍ଟ आइसक्रीम କ୍ରାଇମ୍ और ନାହିଁ वैसलीन ଯେଉଁଠି लगा दी थी ଅପରାଧୀ ताकि କୌଣସି संघर्ष ଚିହ୍ନ या ଛାଡ଼ି नाखून ନଥାଏ। के निशान ସେ साफ ଥାଏ तौर पे दिखाई ସେ ना दे। ନିଜର फिर ସବୁ अपनी योजना ଚାଲାକି के कर ଲଗାଇଥିଲା, हो रहा है और ହେଲେ उन्हें ସେହି सांस ଗୋଟିଏ लेने में ଭୁଲ, परेशानी हो रही है। ମୃତ୍ୟୁର लेकिन ବେଶୀ जब ଦିନ तक ପରେ उसके ଦ୍ୱିତୀୟ ससुराल वाले ବିବାହ वहां घर ବିବାହ तक କରିବାର पहुंचे, तब ଉତ୍ସାହ आशा ତାକୁ परमेश का सिर କାଠଗଡ଼ାକୁ ଟାଣି अपनी ଆଣିଲା। गोदी में लेकर ସେ के जोर जोर ଖସିଯିବ से ବୋଲି विलाप ଭାବିଥିଲା, कर रही थी କିନ୍ତୁ ताकि ବିଧାତାର किसी को ବିଚାର जरा କିଛି भी शक ଅଲଗା न हो। ଥିଲା। अगले दिन ମନେ सुबह उसने ରଖନ୍ତୁ, सभी को ଯେତେବେଳେ यही ମଣିଷର बताया कि ଚାଲାକି ଶେଷ परमेश की ହୁଏ, मौत हार्ट ସେଠାରୁ अटैक से हुई କର୍ମର थी। ଫଳ परमेश की ଆରମ୍ଭ दो ହୁଏ। बहनें थी जिनकी उम्र ଯେକୌଣସି लगभग ଅସ୍ୱାଭାବିକ 55 ମୃତ୍ୟୁକୁ और 60 କେବଳ वर्ष थी। इस ହୃଦଘାତ ବୋଲି घटना से ମାନିନେବା पूरी ଉଚିତ तरह वो ନୁହେଁ। दोनों टूट ଯଦି चुकी थी। ପରିବାରରେ अंतिम କାହାର संस्कार के ଅଳ୍ପ समय ବୟସରେ उन्होंने ମୃତ୍ୟୁ परमेश ହେଉଛି, ତେବେ ଡାକ୍ତରୀ ପରୀକ୍ଷା ଏବଂ ପୋଲିସକୁ ସୂଚନା ଦେବା ଜରୁରୀ। ଏହି କେସ୍ରେ ଯଦି ପାରମେଶଙ୍କ ମା ସଚେତନ ହୋଇନଥାନ୍ତେ, ତେବେ ହୁଏତ ଅପରାଧୀ କେବେ ଧରା। ଅପରାଧ କରିବା ସହଜ ହୋଇପାରେ, କିନ୍ତୁ ଶାସ୍ତିରୁ ବଞ୍ଚିବା ଅସମ୍ଭବ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏହି ଘଟଣାଟି ଦର୍ଶାଉଛି ଯେ ଆଜିର ସମୟରେ ପୋଲିସ ପାଇଁ ଅପରାଧୀକୁ ଧରିବା ସହଜ ହୋଇଯାଇଛି। ମୋବାଇଲ ଡାଟା, କଲ୍ ରେକର୍ଡ ଏବଂ ସାଇଣ୍ଟିଫିକ୍ ପୋଷ୍ଟମର୍ଟମ ଆଗରେ କୌଣସି ଅପରାଧୀ ଖସିପାରିବେ ନାହିଁ। ଆପଣଙ୍କର କ'ଣ ମତ? और जो ଏହି उन तस्वीरों ମହିଳାଙ୍କୁ में କି उन वीडियो ପ୍ରକାର में ଶାସ୍ତି दिखाई दे ମିଳିବା रहा था, ଉଚିତ? उसे ଆମକୁ देखकर କମେଣ୍ଟ पूरे କରି परिवार ନିଶ୍ଚୟ आखिरकार ଜଣାନ୍ତୁ। कब्र